ଆଜି ଉତ୍ତର ବେଗୁନିଆ ମଣ୍ଡଳର ଯେଉଁ 22 ନମ୍ବର ଜୋନ୍ର ଯେଉଁ ବୈଠକ ଆଜି ଥିଲା, ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ କମିଟି ହେଇଛି, ସେ କମିଟିରେ ଆଜିର ବୈଠକ ଥିଲା ଏବଂ ସେ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଗତ 3 ବର୍ଷ ହେଲା, ଆଜକୁ 3 ବର୍ଷ ହେବ, ମାନନୀୟ ସାଂସଦ ଅପରାଜିତ ଷଡ଼ଙ୍ଗୀ ଜିତିକି ଆସିବା ପରେ ବିଜେପି ବ୍ୟାନର ଜିତିକି ବିଜେପି କି ଯେଉଁଭଳି ଅଣଦେଖା କରି ଚାଲିଛନ୍ତି, ବିଜେପି ସଂଗଠନକୁ ଯେଉଁଭଳିଆ ତଳିତଳ କରି ଚାଲିଛନ୍ତି, ଏବଂ ତାର ଉଦାହରଣ ସ୍ୱରୂପ ବିଜେଡ଼ି ସହିତ ଭିତ୍ରି ବୁଝାଣ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ଜିତିବା ପାଇଁ ଏବଂ ସବୁ ବିଜେପିର ଦୁର୍ବଳ ପ୍ରାର୍ଥୀ ଯେଉଁମାନେ କି ଦିନକ ପାଇଁ ବିଜେପିର କୌଣସି କାର୍ଯ୍ୟକ୍ରମ କରିନଥିବେ, ବିଜେଡ଼ି ସହିତ ସମ୍ପର୍କ ଥିବ, ସେଭଳି ଲୋକମାନଙ୍କୁ ବିଜେପିର ପ୍ରାର୍ଥୀ କରି ତାଙ୍କୁ ହରାଇଦେଲେ ଏବଂ ବିଜେଡ଼ିକି ଜିତିବାର ପ୍ରମୁଖ ଭୂମିକା ଗ୍ରହଣ କଲେ। ଆମର ଭାରତୀୟ ଜନତା ପାର୍ଟିର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମଣ୍ଡଳ ସଭାପତିଙ୍କର ପୂର୍ଣ୍ଣ ଦାୟିତ୍ୱ ରହିଛି। ପ୍ରତ୍ୟେକ ଜୋନ୍ରେ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କିଭଳି ମଜବୁତ କରାଯିବ ସେ ଆଗରୁ କରୁଥିଲେ, ବର୍ତ୍ତମାନ କରୁଛନ୍ତି। କିନ୍ତୁ ଗୋଟିଏ ପରିତାପର ବିଷୟ, ଆମର ଯେତେବେଳେ MP ସେ ଆସିଲେ, ସାଂସଦ ମହୋଦୟ ଅପରାଜିତା ଷଡ଼ଙ୍ଗୀ, ସେ ତାଙ୍କ ବ୍ୟବସ୍ଥାରେ ସେ କେବଳ ମାତି ଚାଲିଲେ, ଜିତିଗଲା ପରେ ଜିତିବା ପୂର୍ବରୁ ବହୁତ ପ୍ରେମ ତାଙ୍କର ଥିଲା, ବହୁତ କଅଁଳିଆ କଥା କହୁଥିଲେ। ଜିତି ସାରିବା ପରଠାରୁ ସେ କେବେ ସଂଗଠନ ପ୍ରତି ତାଙ୍କର ନଜର ରହିନାହିଁ। ଆଜି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାଙ୍କୁ ବହୁତ କିଛି ଦେଇଛି, ରାଜ୍ୟ ଦେଇଛି, କେନ୍ଦ୍ର ଦେଇଛି। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଅବିଶ୍ରାନ୍ତ ପରିଶ୍ରମ କରୁଛନ୍ତି, ଯେଉଁଭଳି କାନ୍ଦୁଛନ୍ତି ଆପଣମାନେ ଅନୁମାନ କରୁଥିବେ। କିନ୍ତୁ ଜାତୀୟ ସ୍ତରରେ ଭାରତର ନାଁକୁ 20 ବର୍ଷ ଧରି ବନ୍ଦ କରିଦିଆଯାଇଥିଲା, ତାକୁ ମାନନୀୟ ପ୍ରଧାନମନ୍ତ୍ରୀ ଆଜି ସେ ଆସନ ସୃଷ୍ଟି କରି ଆମକୁ ବସାଇଲେ, ଅପରାଜିତା ଷଡ଼ଙ୍ଗୀଙ୍କୁ ବସାଇଲେ। ସେ ଦେଶର କଥା, ଦେଶର ଅଗଣିତ ଜନତାଙ୍କର ସ୍ୱାଭିମାନର ପ୍ରତୀକକୁ ନେଇ ସେ କେମିତି ଭୁବନେଶ୍ୱରରେ ରାଲି କରି ନାଚ ଡଙ୍ଗ କରୁଛନ୍ତି।